ଗଛରୁ ଅନବରତ ଝରୁଛି ପାଣି, ଆଉ ସେ ପୁଣି ପଳାଶ ଗଛରୁ। ଏମିତି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କରାତଳି ଗ୍ରାମରୁ। ଗ୍ରାମର ଜଣେ ଗରିବ ଶ୍ରେଣୀର ପରିବାରରେ ଜନ୍ମ ହୋଇଥିବା ସୂର୍ଯ୍ୟକାନ୍ତ ଭୂୟାଙ୍କୁ କିଛିଦିନ ତଳେ ରାତ୍ର ସମୟରେ ମା ଠାକୁରାଣୀ ସ୍ୱପ୍ନରେ ଆସି ଦର୍ଶନ ଦେଇଥିଲେ। ଆଉ ଆଜକୁ ନଅଦିନ ହେବ ମା ତାରା ତାରିଣୀ ପଳାଶ ଗଛ ମୂଳେ ଉଭା ହୋଇଥିବା ମା ସ୍ୱପ୍ନରେ ତାଙ୍କୁ କହିଥିଲେ। ସୂର୍ଯ୍ୟକାନ୍ତ ଆଶ୍ଚର୍ଯ୍ୟ ହୋଇ ମାଙ୍କୁ ସ୍ମରଣ କରି ଦେଖିବାକୁ ଯାଇଥିଲେ ପଳାଶ ଗଛ ମୂଳକୁ, ଆଉ ସେଠାରେ ଗଛରୁ ପାଣି ପଡୁଥିବା ଦେଖିବାକୁ ପାଇଥିଲେ ସୂର୍ଯ୍ୟକାନ୍ତ। ଆଉ ଏହାକୁ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇ ଗ୍ରାମର ଲୋକଙ୍କୁ କହିଥିଲେ, ଆଉ ସେବେଠାରୁ ତିନି ଦିନ ଧରି ସେ ଏଠାରେ ପୂଜା କରୁଛନ୍ତି। ତେବେ ଏଭଳି କିଛି କଥା ସମୂହରେ ପ୍ରକାଶ କରିଛନ୍ତି ସୂର୍ଯ୍ୟକାନ୍ତ। ପଳାଶ ଗଛ ଫୁଲରୁ ପାଣି ବହିଲା ଧରିଲା ପଲୁକୁରୁ, ସିଏ ଦେଖିଲା ଯେ ତିନିଟା ରାତିକୁ ସିଏ ଆସିଲା। ସିଏ କହିଲା ଗୋଟେ ଦେବତା ଅଛି, ଦେବତା ଅଛି ହେଲୁ ପିଲାମାନେ କହିଲେ, ପିଲାମାନେ ସତ କଲେନି। ସିଏ କହିଲା ମୋତେ ନଥିଲା ନକୁ କାଣି ଉଭା ହେଲ ପରିବାର ତା ଜାଣିବା ନ କତିକି ଉଭା କହିଥିଲେ ସିଏ ସତ ମାନନ୍ତେ ବେଲୁକୁରୁ। ସିଏ ରହିଲା ଭାସୁଡ଼ି କାଢ଼ିକିରି ରହିକିରି ପରିବାର ଆଉଥରେ ଏମିତିକି ଡାକିଲା ଯେ ତମେ ଆସ ସେଇଠିକି ଯିବା ପୂଜା କରିବା, ପୂଜା କରିବା ହେଲୁ ଆମେ ଆଇକିରି ଆଜି ପୂଜା କଲୁ। ସେ ଚାରିଟା ରାତିକି ଆସିକି ଟ୍ରସ୍ ପକେଇଲା ବେଳକୁ ଦୁଇଟା ମହାପୁରୁତ ଦେଖାଗଲେ। ସେ କହିଲେ ଯେ ତରା ତାରିଣୀ ମୁଣ୍ଡଟେ ମାରିକି ପଛ ପଛ ଚାଲିଗଲା। ଚାଲିଲା ପରେ ସେ ଆସି ପୂଜାବିଧି କଲା। ସେ ତ ଗରିବ ଗରିବ ଲୋକ, ତା କଥା କିଏ ଶୁଣିଲେ? ଧନୀ ଲୋକ ଯଦି କହିଥାନ୍ତେ ତାଙ୍କର କଥା ସମସ୍ତେ ଶୁଣିଥାନ୍ତେ। ଆଉ ସତ୍ୟ ଧର୍ମ ଯଦି ଥିବ ଏଠି ଯେଉଁ ଦିଅ ଦେବତା ଅଛନ୍ତି ଲୋକମାନେ ସବୁ ପୂଜା କରୁଛନ୍ତି, କୁଆଡ଼ରୁ କୁଆଡ଼େ ଲୋକ ଆସିକି ମୋତେ ଦେଖା ଦର୍ଶନ କଲେଣି। ଆଉ ଯଦି ଏମିତି ଆଖପାଖ ଗାଁର ଲୋକଙ୍କର ସହାୟତା ହେବ କିଛିଟା ଜଣାପଡ଼ିଲେ କିଛି ହେବ। ଆଉ ଏହି ଗ୍ରାମର ବାଘୁଆ ନଦୀକୂଳ ପାଖରେ ଆଜକୁ 14 ବର୍ଷ ଧରି ଏହି ପଳାଶ ଗଛ ରହିଛି, ହେଲେ ଏମିତି କେବେ ଦୃଶ୍ୟ ଦେଖିନାହୁଁ ବୋଲି କହିଛନ୍ତି ଗ୍ରାମବାସୀ। ଏବେ ଏହି ପଳାଶ ଗଛରୁ ଦିନରାତି ପାଣି ପଡୁଥିବା ଦେଖି ରୀତିନୀତି ଅନୁସାରେ ମା ତାରାତାରିଣୀ ଉଭା ହୋଇଛନ୍ତି କହି ପୂଜା କରୁଛନ୍ତି ଗ୍ରାମବାସୀ। ସେପଟେ ଏହି ପଳାଶ ଗଛକୁ ତିନି ଦିନ ଧରି ଗ୍ରାମବାସୀ ପୂଜା କରି ଆସୁଥିବା ବେଳେ ଆଖପାଖ ଅଞ୍ଚଳରୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଲୋକେ। ଆଉ ଗ୍ରାମବାସୀଙ୍କ ଅନୁରୋଧ, ଏଠାରେ ମନ୍ଦିର ନିର୍ମାଣ କରାଯାଉ। ସବୁ ଗାଁର ଲୋକ ଆସିକିରି ଦେଖିକିରି ମୁଣ୍ଡିଆ ମାରିକିରି ପୂଜା କରିକିରି ଯାଉଛନ୍ତି। ଆଉ ସରକାରର ଯଦି ସହଯୋଗ ହେବ ତ ଏଠି କିଛି ଗୋଟେ ମନ୍ଦିର ବି ହୋଇପାରିବ। ଆଉ ଏ ଗାଁ ଲୋକ ବି ଚାହୁଁଛନ୍ତି ଏଠି ଗୋଟେ ମନ୍ଦିର ଗୋଟେ ତିଆରି ହେଉ। ଆଉ ଏଠି ଗୋଟେ ଲୋକକୁ ଯିଏ ପୂଜା କରୁଥିଲା ତାକୁ ରାତିରେ ସ୍ୱପ୍ନ ହେଲା, ଦୁଇଟା ଛୋଟ ଛୋଟ ଛୁଆ ଦୁଇଟା ଥିଲେ, ତାକୁ ସିଏ ଆସିକି ଦେଖିଲା ପରେ ଛୋଟ ଛୋଟ ଛୁଆ ଦୁଇଟା ଥିଲେ, ଲାଇଟ୍ ପକେଇଲା ଆସି ଛୁଆ ଦୁଇଟା ପଳେଇଲେ, ପୁଣି ଆଉଥରେ ତାଙ୍କୁ ଗୋଟେ ରାତିରେ ସ୍ୱପ୍ନ ହେଲା। ସ୍ୱପ୍ନ ହେଇକି ତାଙ୍କୁ କହିଲେ ଯେ ଆମେ ଏଠି ଗଛରେ ରହୁଛୁ ବୋଲି କହିଲେ। ଆଜିକି ହେଲା 3 ଦିନ ହୋଇଗଲାଣି, ଆଉ ଆମର ଚାରି ଖଣ୍ଡ ଗାଁକୁ ଆସୁଛନ୍ତି, ସବୁ ପୂଜାପୂଜି କରି ଯାଉଛନ୍ତି। ଆଉ ଯେତେ ଗହଳି ହେବ ସେତେ ପାଣି ତାଙ୍କ ଘରେ ଖର୍ଚ୍ଚନ୍ତି। ଆଉ ସେଇଟା ବି ଆମେ ଗୋଟେ ମନ୍ଦିର କରିବାକୁ ଚାହୁଁଛୁ, ଆଉ ଲୋକ ସହଯୋଗ କଲେ ସେଇଟା ହେଲା ଆମର ଦିଏ। ତେବେ ଏ ଘଟଣାରେ କେତେଦୂର ସତ୍ୟତା ରହିଛି ତାହା ହୁଏତ ଆମେ ଜାଣିନାହୁଁ, ହେଲେ ଆଜି ବି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଭକ୍ତିଭାବ ଭରି ରହିଛି ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।